नमस्कार आपण देखुछन्ति आमरी ओडिसा मु जागृति महंती बुलेटिन आरंभ करिबा विधानसभा अपडेट रु आजिठु आरंभ हेउछि विधानसभा रो शीत अधिवेशन पूर्वर्ण 11टा रे आरंभ हेबो अधिवेशन आज विधायकक प्रति अभिजीत अय्यरक अरुचिकर मन्तव्य प्रसंगरे गृह कमिटी रिपोर्ट उपस्थापन करिवार संभावना रहिछि सेपरि शोक प्रस्ताव आगत करिवे मुख्यमंत्री पूर्वतन सरकारी दल उपमुख्य सचेतक प्रसन्न पाल पूर्वतन विधायक वंशधर साहू एवं शहीद जवान जम्बेश्वर महाकोड ବଜୟ ମୋହନ ବେହେରା ଏବଂ ମାଓ ଗୁଳିରେ ମୃତ ଦୂରଦର୍ଶନ କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯିବ। 23 ଦିନ ଧରି ଏହି ଶୀତ ଅଧିବେଶନ ଚାଲିବ। ବିଧାନସଭା ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ ପ୍ରଥମ ଦିନରେ କରିବା ତ ସ୍ୱାଭାବିକ କଥା, ତା ସହିତ ଅୟ୍ୟରଙ୍କ ରିପୋର୍ଟ ବି ଦାଖଲ ହୋଇପାରେ। ନିଶ୍ଚିତ ଭାବରେ ଆଜ୍ଞା, ଅଭିଜିତ ସାର୍ ଯୋଉ ବିଧାୟକ ମାନଙ୍କ ସମ୍ପର୍କିତ ଯୋଉ ମନ୍ତବ୍ୟ ଦେଇଥିଲେ ଆପଣ ଜଣେ ମନ୍ତବ୍ୟ, ସେ ସମ୍ପର୍କିତ ରିପୋର୍ଟ ଟି ଆଜି ଗୃହରେ ଉପସ୍ଥାପିତ ହେବ। ଏ ନେଇକି ଗତକାଲି ମଧ୍ୟ ଗୃହ କମିଟି ବୈଠକ ବସିଥିଲା ଏବଂ ଆଜି ମଧ୍ୟ ବିଧାନସଭା ଯୋଉ କାର୍ଯ୍ୟସୂଚୀ ରହିଛି ସେ କାର୍ଯ୍ୟସୂଚୀରେ ଏ ସମ୍ପର୍କିତ ରିପୋର୍ଟ ଗୃହରେ ଦାଖଲ ହେବ, ଏ ନେଇକି ମଧ୍ୟ ଚୂଡାନ୍ତ ହୋଇସାରିଛି। ଏବଂ ଅନ୍ୟ ପକ୍ଷ ଦେଖି ଯଦି ଦେଖିବା ଯେ ଚାଷୀ ପ୍ରସଙ୍ଗ ମଧ୍ୟ ଚଳିତ ଶୀତକାଳୀନ ଅଧିବେଶନ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିବ। ଚାଷୀ ପ୍ରସଙ୍ଗ ଏବେ ଆରମ୍ଭରୁ ହିଁ ବିରୋଧୀ କଂଗ୍ରେସ ଚାଷୀଙ୍କ ସମସ୍ୟା ନେଇକି ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି ଏବଂ ବାଚସ୍ପତି ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଆଜି ଶୂନ୍ୟକାଳରେ ଏ ସମ୍ପର୍କିତ ଚାଷୀଙ୍କ ସମସ୍ୟା ନେଇକି ଯୋଉ ପ୍ରାଇସ ପ୍ରେଷ୍ଟିଜ ଏବଂ ପେନ୍ସନ ନେଇକି ଚାଷୀ ଯୋଉ ଆନ୍ଦୋଳନ ଓହ୍ଲାଇଥିଲେ ସେ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଆଜି ଶୂନ୍ୟକାଳରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଯଦି ଦେଖିବା ଆଇନଜୀବୀଙ୍କ ଆନ୍ଦୋଳନ ଠାରୁ ଆରମ୍ଭ କରି ତିତ୍ଲି ପରବର୍ତ୍ତୀ ମୁକାବିଲା ହେଉ, ଚାଷୀ ଯୋଉ ପ୍ରସଙ୍ଗ ଆପଣ କହିଲେ, ନବକଳେବରର ବ୍ରହ୍ମ ବିଭ୍ରାଟ, ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ତୟାର, କାଉଣ୍ଟର କେମିତି କରିବ ଶାସକ ଦଳ? ନିଶ୍ଚିତ ଭାବରେ, କାରଣ ଶାସକ ଦଳ ଗତକାଲି ଯୋଉ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା ଏବଂ ବୈଠକ ପରେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଯୋଉ ସୂଚନା ଦେଇଥିଲେ ଯେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ କୁହାଯାଉ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହାଯାଉ ବା ଏମ୍ଏସ୍ପି କଥା କୁହାଯାଉ, ଏବଂ ଯଦିଓ ତିତ୍ଲି ପରବର୍ତ୍ତୀ ସମୟରେ ତିତ୍ଲିକୁ ନେଇକି ଯୋଉ କ୍ଷୟକ୍ଷତି ହେଇଥିଲା ସେ ସମ୍ପର୍କିତ ଯଦିଓ କେନ୍ଦ୍ରରୁ କୌଣସି ସହାୟତା ଆସିନି, ଏ ତମାମ ପ୍ରସଙ୍ଗ ନେଇକି ମଧ୍ୟ ଶାସକ ଦଳ ମଧ୍ୟ ଗୋଟେ କାଉଣ୍ଟର କରିବ। କାରଣ ଯଦି ଦେଖିବା ଯେ ସାଧାରଣ ନିର୍ବାଚନ ପୂର୍ବରୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ବଡ଼ ଅଧିବେଶନ, କାରଣ ଏହା ପରେ ଯୋଉ ଅଧିବେଶନ ହେବ ସେଟା କାମଚଳା ଅଧିବେଶନ, କାରଣ ଏହି ଅଧିବେଶନକୁ ଉଭୟ ବିରୋଧୀ ଏବଂ ଶାସକ କେହି କାହାକୁ ବି ଛାଡ଼ିବେନି, କାରଣ ବିରୋଧୀ ଶାସକ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ ଏବଂ ସରକାର ମଧ୍ୟ ବିରୋଧୀଙ୍କୁ କିଭଳି ମୁକାବିଲା କରାଯିବ ସେ ନେଇକି ମଧ୍ୟ ସମସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅନେକ ଗୁଡ଼ାଏ ରହିଛି, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିବ ବୋଲି ଆଶା କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ମହେଶ, ଏଥିଲା ପ୍ରତିନିଧି ମହେଶ ନନ୍ଦ ଆପଣମାନଙ୍କୁ ବିଧାନସଭା ଅପଡେଟ୍ ଦେଉଥିଲେ। ଆଜିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, 11ଟାରେ ଆରମ୍ଭ ହେବ ଅଧିବେଶନ ଏବଂ କ'ଣ ସବୁ ହୋଇପାରେ ସେ ନେଇ ସବିଶେଷ ତଥ୍ୟ ଦେଉଥିଲେ ଆମ ସହିତ ପ୍ରତିନିଧି ଥିଲେ ମହେଶ ନନ୍ଦ। ଝାରସୁଗୁଡ଼ାର ବେଲପାହାଡ଼ ବନ୍ଦ, 5 ଦଫା ଦାବିରେ ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଷ୍ଟେସନର ବିକାଶ ସାଙ୍ଗକୁ 3ଟି ଟ୍ରେନ୍ର ରହଣି ଦାବିରେ ରେଳ ରୋକ କରାଯାଇଛି। ସେହିପରି ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ନାଗରିକ ମଞ୍ଚର ଦାବି ନେଇ ଗତକାଲି ବସିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରିପାରି ନଥିବାରୁ ଏହି ବନ୍ଦ ପାଳନ କରାଯାଉଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନାଗରିକ ମଞ୍ଚ ପକ୍ଷରୁ ଚେତାବନୀ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ରରୁ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହୋଇଯାଉଥିବ ଯେ କିଭଳି ଭାବରେ ଖାଁ ଖାଁ ରହିଛି ପୁରା ପରିବେଶ। ଆପଣମାନେ ରେଳ ଷ୍ଟେସନର ଚିତ୍ର ଦେଖୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବି ଦେଖନ୍ତୁ କେମିତି ବନ୍ଦର ପ୍ରଭାବ ରହିଛି। ତେବେ ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଗୋଟିଏ ଲାଇନ୍ରେ କହିବାକୁ ଗଲେ ରେଳ ପାଇଁ ରେଳ ରୋକ, ତା ସହିତ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବେ ବେଲପା ନାଗରିକ ମଞ୍ଚ ଏଇଟା ତ ଡିମାଣ୍ଡ ତ ଆଜିର ଡିମାଣ୍ଡ ନୁହଁ, ଏଇଟା ଗତ 2009 ମସିହାରୁ ସେମାନେ ବେଲପାର ଷ୍ଟେସନର ଉନ୍ନତିକରଣ ନେଇକରି ସେମାନେ ବିଭିନ୍ନ ଫୋରମରେ ଡିମାଣ୍ଡ କରୁଥିଲେ। କିନ୍ତୁ ଯେହେତୁ କାଲି କଲେକ୍ଟର ଗୋଟେ ଇନିସିଏଟିଭ୍ ନେଇଥିଲେ, ରେଲୱେ ଅଥରିଟି ନାଗରିକ ମଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଏକ ବୈଠକ କରିଥିଲେ କେମିତି ଯୋଉ ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ସେଟା ଆଲୋଚନା ବିଫଳ ହେଇଥିଲା। ତ ଆଜି ଗୋଟେ ଅଲ୍ଟିମେଟମ୍ ଦେଇଥିଲେ, ଯେହେତୁ ଆଜି ସକାଳୁ ପୁରା ବେଲପାର ସହରର ସବୁ ଦୋକାନ ବଜାର ସ୍ୱତଃପୃତ ଭାବେ ବନ୍ଦ ଅଛି, ତ ନାଗରିକ ମଞ୍ଚ ସକାଳ 10ଟା ପର୍ଯ୍ୟନ୍ତ ଗୋଟେ ଅଲ୍ଟିମେଟମ୍ ଦେଇଥିଲା ଯେ କାଲି କିଛି ସମାଧାନର ବାଟ ଫିଟିବ ବୋଲି। କିନ୍ତୁ ଯେହେତୁ 10ଟା ପର୍ଯ୍ୟନ୍ତ କୌଣସି ରେଲୱେର ଅଥରିଟି ଆସିଲେନି, ତ ବର୍ତ୍ତମାନ 10ଟାରୁ ରେଲ ରୋକ ବେଲପା ଷ୍ଟେସନରେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗୋଟେ ମାଲଗାଡ଼ି ଠିଆ ହୋଇଛି, ଯେହେତୁ ଟ୍ରେନ୍ ଟ୍ରାକ୍ରେ ହିଁ ବେଲପାର ବାସିନ୍ଦାମାନେ ପୁରା ବସି ରହିଛନ୍ତି ଏବଂ ଆନ୍ଦୋଳନ ଚାଲୁ ରଖିଛନ୍ତି, ତ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଲାଗି ରହିଛି। ଅନ୍ୟପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୁଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ଜାଗୃତି,
ଅପରପକ୍ଷରେ ପ୍ରଶାସନିକ ଅଧିକାରୀଙ୍କର ଆଜି ପ୍ରତିକ୍ରିୟା ମିଳୁଛି କି ଯେହେତୁ ଆପଣ କହୁଥିଲେ ଯେ ଗତକାଲି କିଛି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ଯେଉଁମାନେ ମଞ୍ଚର ନାଗରିକ ଅଛନ୍ତି ସେମାନେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ବି ଦେଉଛନ୍ତି, ପ୍ରଶାସନ କ'ଣ କହୁଛି ବର୍ତ୍ତମାନ? ନିଶ୍ଚିତ ଭାବେ ଝାରସୁଡ଼ା ଜିଲ୍ଲାପାଳ ତ ଗୋଟେ ଇନିସିଏଟିଭ୍ ହେଲେ ନେଇଥିଲେ କାଲିର ମିଟିଂକୁ ଡିଆର୍ଏମ୍, ଯେହେତୁ ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହେଁ, ଯେହେତୁ ବେଲପାହାର ଷ୍ଟେସନଟା ହେଉଛି ସାଉଥ୍ ଇଷ୍ଟର୍ନ ବିଳାସପୁର ମଣ୍ଡଳରେ ଆସୁଛି, ତ ଲୋକଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଏଇଟା ଇଷ୍ଟ କୋଷ୍ଟରେ ରହୁ, ଇଷ୍ଟ କୋଷ୍ଟରେ ରହିଲେ ହିଁ ସେମାନେ ବେଟର୍ ଫେସିଲିଟି ପାଇପାରିବେ। ସାଉଥ୍ ଇଷ୍ଟର୍ନ ରେଲୱେ ଗୋଟେ ପାତର ଅନ୍ତର ନୀତି ଅବଲମ୍ବନ କରୁଛି, ବିଶେଷ କରି ଓଡ଼ିଶାର ଯେଉଁ ଝାରସୁଡ଼ା ଡିଷ୍ଟ୍ରିକ୍ଟର ବ୍ରଜାଜନଗର ଇପ୍ ଏବଂ ବେଲପାହାଡ଼ ଯେହେତୁ ବିଳାସପୁର ମଣ୍ଡଳରେ ଅଛି, ତ ଏ ଅଞ୍ଚଳକୁ ସେତେଟା ଗୁରୁତ୍ୱ ଦେଇନି। ଗୋଟେ ପକ୍ଷେ ରାଜସ୍ୱ ତ କୋଟି କୋଟି ଟଙ୍କା ରେଲୱେ ଅଥରିଟି କଲେକ୍ସନ୍ କରୁଛନ୍ତି ଏଇ ଷ୍ଟେସନ ଗୁଡ଼ିକରୁ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବେସିକ୍ ଏମିନିଟି ହେବା କଥା, ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ବେଲପାହାର ଷ୍ଟେସନଟା ହେଉଛି ଗୋଟେ ଆଇଲ୍ୟାଣ୍ଡ ଷ୍ଟେସନ, ଆଇଲ୍ୟାଣ୍ଡ ଷ୍ଟେସନ ହେଲା ଉଭୟ ପକ୍ଷରେ ରେଲୱେ ଟ୍ରାକ୍ ଥିବ ଏବଂ ଏଠି ଗୋଟେ ଅସୁବିଧା ହେଉଛି ଭିନ୍ନକ୍ଷମ ବ୍ୟକ୍ତିମାନେ ସିଧା ପ୍ଲାଟଫର୍ମକୁ ଆସିପାରିବେ ନାହିଁ। ତାର ସମାଧାନ ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଲା ମଞ୍ଚ। ସୂଚନା ପାଇଁ ଧନ୍ୟବାଦ ସୁରେନ୍ଦ୍ର। ଏ ଥିଲା ପ୍ରତିନିଧି ସୁରେନ୍ଦ୍ର ବାରିକ ଆପଣମାନଙ୍କୁ ଝାରସୁଗୁଡ଼ାରୁ ଅପଡେଟ୍ ଦେଉଥିଲେ। ଝାରସୁଗୁଡ଼ାର ବେଲପାହାଡ଼ ଆଜି ବନ୍ଦ ରହିଛି ଏବଂ ପାଞ୍ଚ ଦଫା ଦାବି ନାଗରିକ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ଅନୁଗୁଳର ସାତକୋଶିଆକୁ ଆଜି ଆସିବ ଏନ୍ଟିସିଏର ସ୍ୱତନ୍ତ୍ର ଟିମ୍। ବ୍ୟାଘ୍ର ପ୍ରକଳ୍ପ ପରିଦର୍ଶନ କରିବ ବରିଷ୍ଠ ଅଧିକାରୀ ଟିମ୍। ସୁରକ୍ଷା ଖାଦ୍ୟ ପରିସ୍ଥିତି ସମ୍ପର୍କରେ ତର୍ଜମା କରିବ ଏହି ଟିମ୍। ବ୍ୟବସ୍ଥା ପରିବର୍ତ୍ତନ ପରେ ବାଘ ଛାଡ଼ିବା ନେଇ ହେବ ନିଷ୍ପତ୍ତି। ବାଘ ମହାବୀର ମୃତ୍ୟୁ ପରେ ଏନ୍ଟିସିର ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିସି।